ନମସ୍କାର, ଜୟ ଜଗନ୍ନାଥ। ଆମର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବୈଶିଙ୍ଗା କିଛି କାମରେ ଯାଇଥିଲୁ। ଭାବିଲୁ ପରିବା ମାର୍କେଟକୁ ଯାଇକି କିଛି ନୂଆ ନୂଆ ପରିବା ନେଇଯିବା। ତ ସେଠି ବଟନ୍ ମସରୁମ୍ ଆଉ କିଛି ପରିବା ନେଇ ଆସିଲୁ। ଘରେ ଆସି ଦେଖି ତ ମାଉସୀ ଜଣେ ଦେଇ ଯାଇଛନ୍ତି ବାଲି ଛତୁ। ମନ ଆହାକି ଖୁସି ହେଇଯାଉଥାଏ। ବୋଉ କହିଲେ, ୟାର ପତୁଆ ଟିକେ ବନେଇଦେବା ଚୁଲିରେ। ତ ମୁଁ ତରବରରେ ସବୁ ଜିନିଷ ସଜାଡ଼ି ବସି ପଡ଼ିଲି ତାର ପ୍ରସ୍ତୁତିରେ। ଆଳୁକୁ ସରୁ ସରୁ କାଟି ଆଉ କିଛି ପିଆଜ, କିନ୍ତୁ ବେଶୀ ମାତ୍ରାରେ କଟା ରସୁଣ, କଟା ବିଲାତି ଆଉ ବାଟଣ। ବାଟଣରେ ତ ରସୁଣ, ସୋରିଷ, ଜିରା ଆଉ ଲଙ୍କାକୁ ବାଟିକି ଭଲସେ ବାଲି ଛତୁ ଦେହରେ ଦେଇକି ହଳଦୀ, ଲୁଣ, ତେଲ କିଛି ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ଡେକ୍ଚିରେ ବସେଇ ବୋଉ ନେଇଗଲେ ଚୁଲିରେ ବସେଇବାକୁ। ହେଲେ କାହା ଚୁଲିରେ ବସେଇବୁ? ଏଇ ବର୍ଷା ପାଗକୁ ଜଣା ପଡ଼ିଲା ବଡ଼ ବାପାଙ୍କର ଚୁଲିରେ ଆଞ୍ଚ ଅଛି, ତ ଜଲ୍ଦି ଜଲ୍ଦି ବସେଇ ଦେଇ ଆସିଲୁ। ପତୁଆ ହେବାକୁ ଅପେକ୍ଷା କରି ବୋଉ ଚାଲିଗଲେ କିଛି ଶାଗ ରଣ୍ଡେଇବାକୁ ବାଡ଼ିରୁ, ଆଉ ମୁଁ ଅନ୍ୟାନ୍ୟ ପ୍ରସ୍ତୁତିରେ ଲାଗିଲି। ଆଜି ବାଡ଼ିରୁ କିଛି କିଛି ଶାଗ ଆସିଛି, ବୋଉ କହିଦିଅନ୍ତୁ ଟିକେ। ଆଜି ଆମର ପୁଣି ଥରେ ମିଶାମିଶି ଶାଗ ହଉଛି। ବୋଇତାଳୁ, ସତପୁନି, ମଦରଙ୍ଗା, କଞ୍ଛିରା, ସୁଜୁନା, ନାଉ, ବୋଇତାଳୁ, କଖାରୁ ଶାଗ। ଗେଲୁ, ଟିକେ ଶାଗ ଶାଗ ଥାକେ ଥାକେ। ଗେଲୁ, ଶାଗ ବାଛୁଛି, ଶାଗ ବାଛୁଛି, ଦେଖିବୁ ଚାଲିଆ। ବାଲି ଛତୁ ପତୁଆ ଆମର ଚୁଲିରେ ହେଇସାରିଛି। ବୋଇତାଳ ଶାଗ ନା ବୋଇତାଳ ଫୁଲ ବଡ଼ା ହବ। ଏଇଠି ବୋଇତାଳ ଫୁଲ ବଛା ହେଇକି ରଖା ହେଇଛି। ବୁବୁଲୁ ଆମର ବହୁତ ପରିଶ୍ରମ କରୁଛି, ପୁରା ଶାଗକୁ ଠୁଳେଇ ଦେଇ ସାରିଲାଣି। ସେତିକି। ଏଠି ବଟନ୍ ମସରୁମକୁ ବି ବଢ଼ିଆ ସେ ଲଙ୍କା, ହଳଦୀ, ଲୁଣ ଗୋଳେଇ ଦିଆହେଇଛି। ତା ସହିତ ମସରୁମ ମସଲା ପାଇଁ ଏସବୁ ଜିନିଷ ଭାଜିକି ରଖାହେଇଛି। ତାକୁ ଗ୍ରାଇଣ୍ଡ କରାହେଇକି ପ୍ରସ୍ତୁତ ହେଲା। ଆଉ ବାକି ରହିଲା ବୋଇତାଳୁ ଫୁଲ ଭଜା। ମୋର ତ ଭାରି ପ୍ରିୟ, ଆପଣମାନଙ୍କର ବି ନିଶ୍ଚିତ ପ୍ରିୟ ହୋଇଥିବ। ଜିରା, ପିଆଜ ଛେଚିକି ତାକୁ ପ୍ରସ୍ତୁତ କଲେ ଆହୁରି ମଜା ଅଧିକ ଲାଗେ। ଆଜି ଛୁଟି ଦିନ ଯେହେତୁ ସ୍ୱାମୀଙ୍କର, ଏସବୁ ମୁଁ ପରସି ଦେଇଥିଲି ତାଙ୍କ ସାମ୍ନାରେ। ସେ ଖୁସି ହେଇକି ବହୁତ ବଢ଼ିଆ ସେ ଖାଇଥିଲେ। ଆଜିର ବ୍ଲଗ୍ଟି ଟିକେ ଅଧିକ ଲମ୍ବା ଥିଲା। ଆପଣମାନଙ୍କୁ ଏପରି ଭିଡ଼ିଓ ଆହୁରି ଦେଖିବାର ଥିଲେ ଲାଇକ୍, ସବସ୍କ୍ରାଇବ୍ କରି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଖାଲି ଖାଇବାରେ ହିଁ ନଥିଲା, ଆମ ଛୁଟି ଦିନ ପା। ସମସ୍ତେ ମିଶିକି ଫିଲ୍ମ ନ ଦେଖିଲେ ଛୁଟି ଦିନ କ'ଣ ଛୁଟି ଦିନ ପରି ଲାଗିବ?